ଯଦି ଆପଣ କୌଣସି ସ୍ତ୍ରୀଙ୍କ ସହ ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି ତା ଆପଣଙ୍କର ପ୍ରେମ ସମ୍ପର୍କ ହୋଇଥାଉ କିମ୍ବା ଅଲଗା କୌଣସି ବି ସମ୍ପର୍କ ହୋଇଥାଉ ଯଦି ସ୍ତ୍ରୀଟି ଆପଣଙ୍କର ପସନ୍ଦକୁ ଆସୁଛି ଏବଂ ତାହା ସହ ଆପଣ ଗୁପ୍ତ ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି ମାତ୍ର ସେ ସ୍ତ୍ରୀଟି ରାଜି ହେଉନାହିଁ ବିଭିନ୍ନ ପ୍ରକାର ଆଳ ବାହାନା କରିକିରି ଆପଣଙ୍କ ପାଖରୁ ଖସିଯାଉଛି ତେବେ ଏଇ ଯେଉଁ ତନ୍ତ୍ରୋକ୍ତ ପ୍ରୟୋଗ ଆଜି ମୁଁ ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କର କଲ୍ୟାଣାର୍ଥରେ ସେୟାର କରୁଛି ଏହାକୁ ଗୋଟିଏ ଥର ପରୀକ୍ଷା କରାଇ ନିଅନ୍ତୁ ଯେଭଳି ବି କାଟର ସେ ସ୍ତ୍ରୀଟି ହୋଇଥାଉ ତା ଆପଣଙ୍କର ବହୁତ ଦିନର ପ୍ରେମ ସମ୍ପର୍କ ହୋଇଥାଉ କିମ୍ବା ନୂତନ କୌଣସି ସ୍ନେହ ସମ୍ପର୍କ ହୋଇଥାଉ ଅଥବା ଆପଣଙ୍କର ସାହି ପଡ଼ିଶାରେ କୌଣସି ଭାବ ଦୃଷ୍ଟିରେ ଯଦି କୌଣସି ସ୍ତ୍ରୀଙ୍କ ସହ ଆପଣ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି ଯାହାକି ଆପଣଙ୍କର ସମ୍ପର୍କିତ ହେଲା ପରେ କୌଣସି ସେଭଳି କ୍ଷୟକ୍ଷତି ହେବ ନାହିଁ ତେବେ ସେହି ସ୍ତ୍ରୀଟି ଆପଣଙ୍କର ଏହି ପ୍ରକ୍ରିୟା ମାଧ୍ୟମରେ এইভাৱ মোহিত বসীভূত হ'ব আপোনাৰ তাৰ ঠাৰু যা চি আপোনাক নিৰ্বিঘ্নৰে বিনা বাক্যা উপদান কৰিব আপোনাৰ এই উপায়টি মাতি কামাখ্যা ভৈৰৱীৰ এক শক্তিশালী বসীকৰণ বৃদ্ধি অটে যা কি কা বিফল হু নাই যদি আপোনাৰ ইক ভাৱেৰে গোটেই থৰ প্ৰয়োগ কৰি তেবে ইৰ সঠিকতা আপোনাৰ গ্ৰহণ কৰিব ভিডিঅ'টি সেইভাৱে যত্নৰ সহ্যানৰ ଗୋଟିଏ ଥର ଦେଖି ନିଅନ୍ତୁ ଯଦି ଜୀବନରେ ଆପଣଙ୍କର ସ୍ନେହପ୍ରେମ ବାବଦ କମି ରହୁଛି ଆପଣ କାହାକୁ ମନ ଭିତରେ ସେଭଳି ପ୍ରାଣ ଭରି ଭଲ ପାଉଛନ୍ତି ମାତ୍ର ସେ ଆପଣଙ୍କର ଭଲ ପାଇବାକୁ ସ୍ୱୀକାର କରୁନାହିଁ କାହା ପାଇଁ ଦିନରାତି ଛଟପଟ ହେଉଛନ୍ତି ମାତ୍ର ସେ ଛଟପଟର କୌଣସି ମୂଲ୍ୟ কোনো স্ত্ৰী আপোনালোকৰ বুজি পাৰো নহয় তে এই উপায় মাধ্যমেৰে আপোনাৰ নিশ্চিতভাৱে সেই স্ত্ৰীক অচিৰে প্ৰাফ্ল কৰিব শক্তিশালী বসীকৰণ বিধিটি আপোনালোক সেয়াৰ কৰিব পূৰ্বৰ ক্ষুদ্ৰ নৱেদন যদি আপোনাৰ এইভাৱ কণ্টেণ্ট ৰূচি ৰোঁ চেনেলটো প্ৰথমবাৰ আছিলে চেনেল ক'লে থকা লাল কলৰৰ সবসক্ৰাইব বটনু ক্লিক কৰি বেল আইকনু ক্লিক কৰি অল নোটিফিকেশ্যন ক্লিক কৰি চেনেলটো সবসক্ৰাইব কৰি নি আমি যেতিয়া আপোনালোক সেৱাৰে এইভাৱ তন্ত্ৰমন্ত্ৰ ভিডিঅ' অপলোড কৰিব ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୂର୍ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ ତେବେ ଫ୍ରେଣ୍ଡସ୍ ଏବେ ସବୁ ନଜର ପକାଇବା ଏଇ ଶକ୍ତିଶାଳୀ ତନ୍ତ୍ରୁକ୍ତ ବଶୀକରଣ ବିଧି ଯାହାକି ମାତା କାମାକ୍ଷାଙ୍କର ଏକ ଶକ୍ତିଶାଳୀ ଅମୋଘ ପ୍ରୟୋଗ ଅଟେ ଆପଣ ଯେଉଁ ସ୍ତ୍ରୀଙ୍କୁ ମନେମୁନି ପ୍ରାଣ ଭରି ଭଲ ପାଉଛନ୍ତି ତାଙ୍କଠାରୁ କିଛି ଆଶା ପ୍ରତ୍ୟାଶାକୁ ରଖୁଛନ୍ତି ମାତ୍ର ସେ ସ୍ତ୍ରୀଟି ଆପଣଙ୍କୁ ତାହା ପ୍ରଦାନ କରୁନାହିଁ ବିଭିନ୍ନ ପ୍ରକାର ଆଳ ବାହାନ କରି ଖସୁଛି ହୁଏତ ତା'ର ବ୍ୟକ୍ତିଗତ ଅନିଚ୍ଛା ଥାଇପାରେ କିମ୍ବା ପାରିବାରିକ କୌଣସି ପରିସ୍ଥିତି ଥାଇପାରେ যা কি আপোনাৰ সম্পৰ্ক ৰখিলে হুত তাৰ কোনো সেইভাৱে ক্ষয় ক্ষতি হ'ব যদি এ প্ৰকাৰ আশংকা তাৰ মনক গ্ৰাসি থাকে যা দ্বাৰা কি গুপ্ত প্ৰণয় সম্পৰ্কৰে সেয়া লিপ্ত হৈ পাৰ নাথাকে অথবা সেই ৰাজি থাকক যদি কোনো বাহিক কাৰকত্বাক সেই দিগত বাধক সজৌ থাকে এইবিলাক এইভাৱ ভাৱে নিষ্ক্ৰিয় হ'ব লাগিব সেইটোৱে আপোনাৰ চলন তল এইভেদ্য ৰখিব যা কি আপোনাৰ তাৰ ঠাইত যোন সম্পৰ্কটি আশা কৰোঁ সেই সম্পৰ্কটি আপোনাৰ অচিৰে প্ৰাপ্ত কৰো কৌণ স্ত্ৰী আপোনালে সম্পৰ্কে সম্পৰ্কিত অতি সেই জানি যে আপোনাৰ নিশ্চিত ভাৱে বিবাহ কৰে আপোন চিঅৰ যে তাৰ আপোনাৰ কোনো অন্যত্ৰ বিবাহ কৰবে নাই এইভাৱে স্থে সেই আপোনাৰ তৰণ তলে তাৰ তনমন ধনক সমৰ্পিত কৰাৰ কোনো বাধাবন্ধক নাই কি কোন অসুবিধা হ'ব নাই যেতিয়া সেই আপোনৰ আপোনাৰ যদিও বিবাহ আপোনাৰ হৈনা ভৱিষ্যত হ'ব যদি এভাবে আপনার অবে সহ আপনার সম্পর্ক স্থাপনের কুড়ি অসুবিধা হি না যদি এভাবে স্থলে থাকে এবং সেই হো নথা তবে এই অমোঘ মাতা আপন বসীকরণ সহায়ত প্রাপ্ত করি পারিবে, তবে এটি যে সামান্য বিধান অ্যাণ সহকার শুণত যা দ্বারা কি আপনার গোটে থাকি সফল হবে। ଦୁଇଥର ପ୍ରୟୋଗ କରିବାର ଆବଶ୍ୟକ ନାହିଁ ଏଥିପାଇଁ ଆପଣଙ୍କୁ ଯାହା ପ୍ରାଥମିକ ସାମଗ୍ରୀକୁ ସଂଗ୍ରହ କରିବା ପାଇଁ ପଡ଼ିବ ତାହା ହେଉଛି ପୂଜା କର୍ପୁର ଯାହାକି ଆପଣଙ୍କ ଠାକୁରଙ୍କ ପାଖରେ ଆଳତି କରନ୍ତି ସେଇ ପୂଜା କର୍ପୁର କ୍ଷୁଦ୍ର ହଉ ଅଥବା ବୃହତ୍ ଆପଣଙ୍କର ଇଚ୍ଛା ଅନୁସାରେ କୌଣସି କର୍ପୁରକୁ ଆଣିବେ ଏବଂ ଗୋଟେ ଜେଲ୍ ପେନ୍ ହଉ କିମ୍ବା ଲାଲ ମାର୍କର ପେନ୍ ହଉ ତାକୁ ସଂଗ୍ରହ କରିବେ ଯେକୌଣସି ମଙ୍ଗଳବାର ଦିନ ଆପଣ ସ୍ନାନ ସୌତ ଶୁଦ୍ଧପୂର୍ତ୍ତ ହୋଇକରି ପ୍ରଭାତ ସମୟରେ ଏହି କର୍ପୁର ଉପରେ ସେଇ ଲାଲ ଜେଲ୍ ପେନ୍ ହଉ କିମ୍ବା ଲାଲ ମାର୍କର ପେନ୍ ହଉ ଆପଣ ତାଙ୍କର ସ୍ତ୍ରୀଙ୍କର ନାମଟିକୁ ଯେଉଁ ଡାକ ନାମଟିକୁ ଆପଣ ଜାଣିଛନ୍ତି ସେଇ ଡାକ ନାମଟିକୁ ସେହି କର୍ପୁର ଉପରେ ଜାଗା ହେଲା ଭଳି କ୍ଷୁଦ୍ର କ୍ଷୁଦ୍ର ଅକ୍ଷରରେ ଲେଖିନେବେ ଏବଂ ଏହାର ପରବର୍ତ୍ତୀ ଜିନିଷ ଆପଣଙ୍କୁ ଆବଶ୍ୟକ ପଡ଼ିବ ଗୋଟେ ଲବଙ୍ଗ ଯାହାକି ଅକ୍ଷତ ସମ୍ପୂର୍ଣ୍ଣ ଲବଙ୍ଗ ହୋଇଥିବ ଏବଂ ତା'ର ଫୁଲ ଥିବ ଏହି ଲବଙ୍ଗଟିକୁ ସଂଗ୍ରହ କରିକିରି ଏଇ ଯେଉଁ ନାଁଟିକୁ ଲେଖିଲେ ଏଇ କର୍ପୁର ଉପରେ ଏଇ ଦୁଇଟି ଏକ ଜିନିଷକୁ ଆପଣଙ୍କର ଦକ୍ଷିଣ ହସ୍ତ ମୁଠା ରଖିକିରି ମୁଠା ବନ୍ଦ କରି ନିଅନ୍ତୁ ଏବଂ ଆପଣଙ୍କର ବାମ ଛାତି ଉପରେ ଯେଉଁଠି ହୃଦୟ ଅଛି ସେଇ ହୃଦୟ ସ୍ଥାନ ଉପରେ ଆପଣଙ୍କର ଏଇ ଦକ୍ଷିଣ ହସ୍ତ ମୁଠାଟିକୁ ରଖିକରି ସମ୍ପୃକ୍ତ ନାରୀଙ୍କୁ ଆପଣ ମନେ ମନେ ଆହ୍ୱାନ କରନ୍ତୁ ଯେଭଳି ଆପଣ ତାଙ୍କୁ ଡାକୁଛନ୍ତି ସେହିଭଳି ଡାକିବା ସ୍ୱରରେ ଆପଣ ନିଜର ମନ ଭିତରେ ସମ୍ପୃକ୍ତ ନାରୀଙ୍କୁ ଦୁଇ ତିନି ମିନିଟ୍ ପାଇଁ ମନେ ମନେ ଆହ୍ୱାନ କରନ୍ତୁ ଯେତେବେଳେ ଆପଣଙ୍କ ଭିତରେ ଆହ୍ୱାନ ତୀବ୍ରତର ହେବ ତାଙ୍କର କଳ୍ପିତ ଚିତ୍ର ଆପଣଙ୍କର ଅନ୍ତରାତ୍ମାରେ ସୁସ୍ପଷ୍ଟ ହେବ ଆପଣଙ୍କୁ ଲାଗିବ କି ସେ ଆପଣଙ୍କର ପାଖାପାଖି ଅଛନ୍ତି ଆପଣଙ୍କର ଡାକକୁ ଶୁଣୁଛନ୍ତି ଆପଣଙ୍କ ଆଡ଼କୁ ଚାହୁଁଛନ୍ତି ଆପଣଙ୍କ ସହ ସେହି ସମ୍ପର୍କରେ ଲିପ୍ତ ରହୁଛନ୍ତି ସେତେବେଳେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି ମାତ୍ର ସାତ ଥର ଉଚ୍ଚାରିତ କରିବେ ମନ୍ତ୍ରଟି ଆପଣଙ୍କର ଏହିଭଳି ରହିବ ଓମ୍ ନମ କାମାକ୍ଷା ଭୈରବୀ ଅମୁକ ସ୍ତ୍ରୀ ମମ ବୈଶ୍ୟମ୍ ହୁଙ୍ଗ ଫଟ୍ ଶାହା ମୁଁ ଆଉଥରେ କହିଦେଉଛି ଓମ୍ ନମୋ କାମାକ୍ଷା ଭୈରବୀ ଅମୁକ ସ୍ତ୍ରୀ ମମ ବୈଶ୍ୟମ ହୁଙ୍ଗ ଫଟ୍ ଶାହା ମନ୍ତ୍ରଟିକୁ ଆପଣମାନେ ସେଇଠି ସାତ ଥର ଉଚ୍ଚାରଣ କରିବେ ଅମୁକ ସ୍ତ୍ରୀ ଜାଗାରେ ସମ୍ପୃକ୍ତ ନାରୀ ଯାହାକୁ ଆପଣ ମନେ ମନେ ଚିନ୍ତା କରୁଥିଲେ ତାଙ୍କ ନାମଟିକୁ କେବଳ ଯୋଡ଼ିଦେବେ ଯଦି ତାଙ୍କର ନାମଟି ପୂଜା ହୁଏ ତେବେ ଆପଣଙ୍କର ମନ୍ତ୍ରଟି ଏଇଭଳି ହେବ ଓମ୍ ନମୋ କାମାକ୍ଷା ଭୈରବୀ ପୂଜା ମମବୈଶ୍ୟମ ହୁଙ୍ଗ ଫଟ୍ ସୁହା ଏହିଭଳି ଭାବରେ ମନ୍ତ୍ରଟିକୁ ଆପଣମାନେ ସେଠି ସାତ ଥର ଉଚ୍ଚାରଣ କରିବେ ସାତ ଥର ଉଚ୍ଚାରଣ କରିସାରିଲା ପରେ କୌଣସି ତମ୍ବାର ପାତ୍ର ହେଉ କିମ୍ବା ପିତ୍ତଳର ପାତ୍ର ହେଉ ଅଥବା ପିତ୍ତଳର ଦୀପ ହେଉ ତାରି ମଧ୍ୟରେ ଏହି କର୍ପୁର ଯେଉଁଥିରେ ସ୍ତ୍ରୀଙ୍କର ନାମଟିକୁ ଲେଖିଛନ୍ତି ଏବଂ ଏ ଯେଉଁ ଲବଙ୍ଗ ଯାହାକି ଏ କର୍ପୁର ଏବଂ ଲବଙ୍ଗକୁ ଆପଣଙ୍କର ଦକ୍ଷିଣହସ୍ତ ମୁଠାରେ ମୁଠେଇକରି ହୃଦୟ ଉପରେ ବାମ ଛାତି ଉପରେ ରଖିକରି ମନ୍ତ୍ରକୁ ଉଚ୍ଚାରଣ କଲେ ଏବଂ ସେ ନାରୀଙ୍କୁ ଆହ୍ୱାନ କଲେ ଏଇ ଦୁଇଟି ଯାକ ଜିନିଷକୁ ଆପଣ ସେ ପିତ୍ତଳ କିମ୍ବା ତମ୍ବାର ପାତ୍ର ହେଉ କିମ୍ବା ଦ୍ୱୀପ ହେଉ ତା ଦେହରେ ରଖିକିରି ଆପଣ ପାଖାପାଖି ଯଦି କୌଣସି ମନ୍ଦିର ଅଛି ଯଦି ପ୍ରଭୁ କୃଷ୍ଣ ଏବଂ ରାଧାଙ୍କର ମନ୍ଦିର ଥାଏ ତ ସର୍ବାର୍ଦ୍ଧ ଭଲ ହେବ ଅନ୍ୟଥା କୌଣସି ମାତାଙ୍କର ମନ୍ଦିର ହେଉ କିମ୍ବା ଶୈବ ମନ୍ଦିର ହେଉ ସେଠାକୁ ଯାଇକିରି ପ୍ରଭୁଙ୍କ ପାଖରେ ଆପଣ ଏହାକୁ ଅଗ୍ନି ସଂଯୋଗ କରିକିରି ଆଳତି ପ୍ରଦାନ କରିଦେବେ ଏବଂ ଆଳତି ପ୍ରଦାନ କରିସାରିଲା ପରେ ଆପଣ ସେହି ଦୀପକୁ ସେ ଭସ୍ମ ସହ ସେଇଠି ପରିତ୍ୟାଗ କରିକି ଛାଡ଼ିକି ଚାଲିଆସିବ ଏବଂ ଏହି କ୍ରିୟାକୁ ଗୋଟିଏ ଥର ଯଦି ଆପଣ କାୟୁ ମନୋବାକ୍ୟରେ କରି ନେଇଛନ୍ତି ତେବେ ଧ୍ରୁବ ସତ୍ୟ ଏହି କ୍ରିୟାଟି କସ୍ମିନ୍ କାଳେ ବିଫଳ ହୁଏ ନାହିଁ ସେହି ନାରୀଟି ଆପଣଙ୍କୁ ସେହି ସମୟରେ ହିଁ ମନେ ପକାଇବା ପାଇଁ ଲାଗିବ ଏକ ତଳିଚ ଆନ୍ଦୋଳନ ତାର ମନ ମସ୍ତିଷ୍କ ଇନ୍ଦ୍ରିୟ ମଧ୍ୟରେ ଘଟିଯିବ ପ୍ରଭୁଙ୍କ ପାଖରୁ ସଂଯୋଗ ଘଟିଯିବ ମାତାଙ୍କ ପାଖରୁ ସଂଯୋଗ ଘଟିଯିବ ସେହି ସ୍ତ୍ରୀଟି ଆପଣଙ୍କୁ ଏଭଳି ଭାବରେ ମନେ ପକାଇବ ଯାହାଦ୍ୱାରା କି আপোন তাৰো যে আশা কৰোঁ সেই সম্পৰ্কটি আপোনাৰ আপোন ছি সংগঠিত হৈ যাব আপোনাৰ মুখ খোলিবাৰ আৱশ্যক নাই ক্ৰীড়া আপোনাৰ গোটেই থৰ কৰোঁ কিভৰি চমৎকাৰ ঘটুছে মতে কমেণ্ট বক্সে চেয়াৰ কৰোঁ ভিডিঅ' ভাল লাগু লাইক কৰিব ভুলসাথি মহলৰে শেয়াৰ কৰিব ভুল নাই ভিডিঅ'ৰ ক্ষুদ্ৰ পৰিসৰ মধ্য মতে এই বিদায় দিয়ন্তু পুনি আপোনাৰ দেখা হ'ব আই এই শিক্ষণীয় ভিডিঅ'ৰে সৰ্যন্ত দৰ্শক বন্ধু আপোনাক সমস্তে মংগলময় কৃপাত ভালে থাকো ৰ